ଯଦି ସବୁ ଅସ୍ଥାୟୀ, କାହାର ନିର୍ଦ୍ଦିଷ୍ଟ ସ୍ୱରୂପ ନାହିଁ, ତେବେ କୋଉ ବିଷୟରେ ଚିନ୍ତା କାହିଁ କରିବା? ଏହି ପ୍ରଶ୍ନ ବହୁତ ଦିନ ଧରି ଲୋକଙ୍କୁ ଦିଟା ଚରମ ସୀମା ଦେଇ ପଠେଇଛି। ନାଗାର୍ଜୁନ କହନ୍ତି, ୟା ବାବଦରେ ଗୋଟେ ଚେତାବନୀ। ଗୋଟେ ଚରମ ପନ୍ଥା କହୁଛି, ଯଦି କିଛି ସ୍ଥାୟୀ ନୁହେଁ, ତେବେ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏହା ହେଉଛି ଶୂନ୍ୟବାଦ ବା ନାସ୍ତିବାଦ। ଅନ୍ୟ ଚରମ ପନ୍ଥା କୁହେ, ଜିନିଷ ଗୁଡାକ ସ୍ଥାୟୀ, ନିର୍ଦ୍ଦିଷ୍ଟ, ଏଟା ହେଉଛି ଶାଶ୍ୱତ। ନାଗାର୍ଜୁନ କହିଲେ ଯେ ଦିଟାକ ଭୁଲ। ତାଙ୍କର ସମାଧାନକୁ ମାଧ୍ୟମକ ବା ମଧ୍ୟମ ପନ୍ଥା କୁହାଯାଏ। ଏକୁ ବୁଝିବା ପାଇଁ ସେ ଦିଟି ସତ୍ୟର ଧାରଣା ଦେଇଛନ୍ତି। ଦେଖନ୍ତୁ, ଆପଣଙ୍କର ଅନଲାଇନ ପରିଚୟ ଭାବନ୍ତୁ। ଇନଷ୍ଟାଗ୍ରାମ କି ଲିଙ୍କଡଇନରେ ଯଦି ଆମେ ପ୍ରୋଫାଇଲ ବାସ୍ତବ ବା ଠିକ, ତେବେ ସେଟା ଆମକୁ ସୁଯୋଗ ଦଉଛି, ଆତ୍ମବିଶ୍ୱାସ ଦଉଛି, ସମ୍ପର୍କକୁ ପ୍ରଭାବିତ କରୁଛି। ଏଟା ହଉଛି ଗୋଟେ ବ୍ୟବହାରିକ ସତ୍ୟ। କିନ୍ତୁ ଯଦି କିଏ ଆମକୁ ପଚାରିବ ଯେ ଏଇ ଯୋଉ ଆମେ ଶବ୍ଦଟା, ଆମେ ପ୍ରକୃତରେ କୋଉଠି ଅଛି, ଫୋନରେ ଅଛି କି ସର୍ଭରରେ କି ଫଟୋରେ, ସେତେବେଳେ ଆମେ ହୃଦୟଙ୍ଗମ କରିବା ଯେ ଏହା ଏକ ଅସ୍ଥାୟୀ ସମାହାର, ତଥ୍ୟର ଧାରଣା ଏବଂ ପ୍ରସଙ୍ଗର ଅସ୍ଥାୟୀ ସମାହାର। ଏହା ହେଉଛି ପରମ ସତ୍ୟ। ଉଭୟ ସତ୍ୟ ଏକାବେଳରେ ଅଛି। ଯଦି ପ୍ରୋଫାଇଲର ଅସ୍ତିତ୍ୱକୁ ଅସ୍ୱୀକାର କରିବା, ତେବେ ଆମେ ଦୁନିଆରେ କାମ କରିପାରିବାନି। ଯଦି ଏକୁ ଆମେ ସ୍ଥାୟୀ ପରିଚୟ ବୋଲି ବିଶ୍ୱାସ କରିବା, ଆମେ ଦୁଃଖ ପାଇବା। ବର୍ତ୍ତମାନ ଏକୁ ଜୀବନ ସହ ଯୋଡ଼ିବ। ଆମର ରାଗ ବାସ୍ତବ, ଦୁଃଖ, ଚାକିରି, ସମ୍ପର୍କ, ସଫଳତା, ବିଫଳତା ଇତ୍ୟାଦି ସବୁ ବାସ୍ତବ। କିନ୍ତୁ ସେମାନଙ୍କ ଭିତରୁ କେହି ସ୍ଥାୟୀ ସତ୍ତା ନୁହନ୍ତି। ପରିସ୍ଥିତି ଅଛି ବୋଲି ସେଗୁଡାକ ଅଛି। ଏଥିପାଇଁ ନାଗାର୍ଜୁନ ମୂଳ ମାଧ୍ୟମକ କାରିକାରେ କଠୋର ଧାରଣା ଗୁଡାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ସମୟ, ଗତି, ପରିଚୟ ଭଳି ଜିନିଷ ଗୁଡାକ ଯଦି ଆମେ ଭାବିବା ଯେ ସ୍ଥାୟୀ, ସ୍ୱାଧୀନ ଅସ୍ତିତ୍ୱ ରଖିଛନ୍ତି, ତେବେ ଏଗୁଡ଼ା ସବୁ ଭୁଷୁଡ଼ି ପଡ଼ିବ। ଆମକୁ ଦ୍ୱନ୍ଦ୍ୱରେ ପକାଇବା ପାଇଁ ନୁହେଁ, ବରଂ ଆମକୁ ମୁକ୍ତ କରିବା ପାଇଁ। କାରଣ ଯେତେବେଳେ ଜିନିଷ ଗୁଡ଼ିକ ସ୍ଥିର ନଥିବ, ସେଗୁଡ଼ିକ ବଦଳି ପାରିବ। ମଧ୍ୟମ ପନ୍ଥା ଏହା କୁହେନି ଯେ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏହା କୁହେ ଯେ ଜିନିଷ ଗୁଡାକ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆମେ ଯେମିତି ଭାବୁଛେ ସେମିତି ନୁହେଁ। ଗଭୀର ଯତ୍ନ ନିଅନ୍ତୁ, କିନ୍ତୁ ଆସକ୍ତ ହୁଅନ୍ତୁ। ପୂର୍ଣ୍ଣ ଭାବରେ ସାମିଲ ହୁଅନ୍ତୁ, କିନ୍ତୁ ବାସ୍ତବତାକୁ କୌଣସି ଲେବୁଲ ବା ନାମକରଣ ଭିତରେ ସୀମିତ କରନ୍ତୁ। ଯେତେବେଳେ ଆମେ ଏହି ସନ୍ତୁଳନକୁ ଭୁଲି ଯାଉ, ସେତେବେଳେ ଆମର ଦୁଃଖ ଆରମ୍ଭ ହୁଏ। ଯେତେବେଳେ ଆମେ ଚରମ ସୀମା ମଧ୍ୟରେ ବଞ୍ଚୁ, ସେତେବେଳେ ଆମର ଜ୍ଞାନର ଉଦୟ ହୁଏ।